କଣ କରିଲ? ଆଇରନ୍ କରୁଛି ଲୋ। ଆଇରନ୍ ପାଇଁ ବାବା ନେବା କଥା ବେଗ୍ ଯେ ଆଉ ନେଲେନି ବାବା। ମୁଁ ସେଇଥିପାଇଁ ଆଇରନ୍ କରୁଛି ବସିକି ଆଉ। ବାବା କଣ କରୁଛେ? ବାବା ଶୋଇଛେ। ଆଚ୍ଛା। ଥଣ୍ଡାରେ ଆସି ଶୋଇଛି ବାବା। ମୁଁ କଣ ଅଛି? ତୁ ଘୋଡ଼େ ବବଲୁ କଣ ଅଛି? ବବଲୁ କଣ କରୁଛି? ବବଲୁ ଘୋଡ଼େ ଅଛି ତେଲ ମାରୁଛି ଗୁଡରେ ଅଜା ସାଙ୍ଗରେ। ଆଚ୍ଛା। ତମେ ପାଠ ପଢ଼ି ସାରିଲଣି? ମୁଁ ଅଧା ଲେଖିଛି। ଅଧା ଲେଖିଛ? ନା ଆଉ ଟିକେ ଅଛି ଆଉ। ଅଳ୍ପ ଅଛି ଆଉ। ହଁ ଅଳ୍ପ। ପାଠ ପଢ଼ି ସାରିଲେ କଣ କରିବ? କଣ କରିବି? କଣ କରିବ? ଖାଇବି। ଖାଇବ? ଶୁଭ ଦଉନି ଯେ। କଣ କି? ଏଇଟା ମୋବାଇଲ ଯୋଉ କହୁଛ ହଁ ସେଇଟା। ଶୁଭ ଦଉନି ଯେ। ଶୁଭାଯିବନି ବାବା। ଏଇଠୁ ଶୁଭା ଯାଉଛି ଦେଖ। କାନଟା